ପୂର୍ବ ଭିଡ଼ିଓରେ ଯେମିତି ଆପଣମାନେ ଦେଖିଥିଲେ ଆମେ ନବବର୍ଷର ଉପଲକ୍ଷେ ଚନ୍ଦନେଶ୍ୱର ମନ୍ଦିର ଯାଇଥିଲେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଆମେ କେଉଁଠିକି ଯିବା। ଚାଲନ୍ତୁ ଆପଣମାନେ ଗେସ୍ କରନ୍ତୁ ଆମେ କେଉଁଠିକି ଯାଉଛେ। ଆପଣମାନେ ବାହାର ପଟୁ ଜାଣିସାରିବେନି ଏଟା କ'ଣ। ଏଟା ହେଉଛି ୱେଷ୍ଟ ବେଙ୍ଗଲର ସାଇନ୍ସ ପାର୍କ, ଯେଉଁଠିକି ପିଲାମାନଙ୍କର କିଛି ଶିଖିବାର କିଛି ଶିଖନ୍ତି ଓ ଦକ୍ଷତା ଅର୍ଜନ କରନ୍ତି। ଦେଖିପାରୁଥିବେ ଏଠି କେତେ ଭିଡ଼ ଜମା ହେଇଛି, କେତେ କୁନି କୁନି ପିଲାମାନେ ମଧ୍ୟ ଏଠି କିଛି ଦେଖିବାକୁ ଆସୁଛନ୍ତି ଓ ଶିଖିବାକୁ ମଧ୍ୟ ଆସୁଛନ୍ତି। ଦେଖନ୍ତୁ ଆପଣମାନେ ଆପଣମାନେ ଦେଖିଲେ ନା ସାଇନ୍ସ ପାର୍କରେ କେମିତି ସବୁ ସୁନ୍ଦର ସୁନ୍ଦର ଶିଖିବାର ଜିନିଷ ମଧ୍ୟ ଅଛି। ତ ଆଜିର ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଥ୍ୟାଙ୍କ ୟୁ। ରହୁଛି। ବାଏ ବାଏ।